ଖରାବେଳ ଗାଁର ଖେଳପଡ଼ିଆ ପାଖରେ ଦୁଇଟି ପିଲା ମୀରା ଓ ବଣ୍ଟି ଏକ ଛୋଟ ଆମ୍ବଗଛ ପାଖରେ ଠିଆ ହୋଇ ଗଛରେ ଫଳିଥିବା ସୁନା ଭଳି ଚକ୍ ଚକ୍ କରୁଥିବା ଆମ୍ବକୁ ଦେଖୁଥିବେ। ବଣ୍ଟି ଆମ୍ବ ଦିଗରେ ଆଙ୍ଗୁଳି ଦେଖାଇ, ଦେଖ ଦେଖ, ସେ ଆମ୍ବ ସୁନା ଭଳି ଚମକୁଛି। ମୀରା, ଏଇଟା ନିଶ୍ଚୟ ଯାଦୁବିଦ୍ୟାର କରାମତି। ମୋ ଆଈମା କହୁଥିଲା ଗଛମାନେ ଦିପହରେ କଥାବାର୍ତ୍ତା ବି କରନ୍ତି। ବଣ୍ଟି, କଥାବାର୍ତ୍ତା? ପୁଣି ଗଛ? ଚାଲ, ଏହାକୁ ତେବେ ଆମ୍ବ ମାଗିବା। ଦୁହେଁ ଗଛ ପାଖକୁ ଯାଇଛନ୍ତି। ବଣ୍ଟି ଗଛକୁ, ନମସ୍କାର ଆମ୍ବ କାକା, ଗୋଟିଏ ଆମ୍ବ ଦିଅନ୍ତୁ ନା। ଗଛ ଗମ୍ଭୀର ସ୍ୱରରେ, ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦିଅ। ମୋ ଦେହରେ ଗାଁ ସହର ସବୁ ଅଛି, କିନ୍ତୁ ଗୋଟିଏ ବି ଘର ନାହିଁ। ତେବେ ମୁଁ କିଏ? ମୀରା, ମାନଚିତ୍ର। ଗଛ, ଠିକ୍ କହିଲ। ଗୋଟିଏ ଆମ୍ବ ଗଛରୁ ତଳେ ପଡ଼ିଲା। ଏହାକୁ ବାଣ୍ଟିକି ଖାଇବ, ନହେଲେ ଆମ୍ବ ଆସି ପୁଣି ଗଛରେ ଲାଗିଯିବ। ବଣ୍ଟି ଆମ୍ବ କାଟୁ କାଟୁ, 2 ଖଣ୍ଡ କଲି, ମଝି ଟାଙ୍କୁରା ଖାଇବାନି, ପୋତିଦେବା। ମୀରା, ହଁ, ଭଲ ହେବ। ଦୁହେଁ ହସୁ ହସୁ, ଧନ୍ୟବାଦ ଆମ୍ବ କାକା। ଏତିକି କହୁ କହୁ ଆମ୍ବ ଗଛଟି ଉଭେଇ ଯାଉଛି। ପିଲାମାନେ ଆଶ୍ଚର୍ଯ୍ୟରେ ଚାହିଁ ରହୁଛନ୍ତି।